ନମସ୍କାର, ଜୟ ଜଗନ୍ନାଥ। ଅକ୍ଷୟ ସାର୍ଙ୍କ ନିର୍ଦ୍ଦେଶନାରୁ ଦି ଶୋ ମେକର୍ସ ଗ୍ରୁପର ଏକ ସୁନ୍ଦର ପରିକଳ୍ପନା ଓ ଅନୁରୂପା ଦିଦିଙ୍କ ଲେଖନୀରୁ ଏକ ସୁନ୍ଦର ଅନୁଚିନ୍ତା ସହ ଆଜି ମୁଁ ଶ୍ରୁତି ପୁଣି ଥରେ ନେଇ ଆସିଛି ଶ୍ରୁତିର ଅନୁଚିନ୍ତା ଏପିସୋଡ 12, ଯାହାର ଶୀର୍ଷକ ହେଉଛି ଶକ୍ତିଶାଳୀ ଠାରୁ ଦୂରରେ ରହିବା ହିଁ ହିତକର। ଥରେ ଗୋଟିଏ ନଦୀରେ ବହୁତ ଜୋରରେ ବନ୍ୟା ଆସିଥିଲା, ଆଉ ସେ ବନ୍ୟାର ପ୍ରକୋପ 3 ଦିନ ପରେ ଯାଇ କମ୍ ହେଲା। ବହୁତ ଜିନିଷ ସେଥିରେ ଭାସି ଯାଇଥିଲା, ଆଉ ତା ମଧ୍ୟରେ ଗୋଟିଏ ତମ୍ବା ହାଣ୍ଡି ଆଉ ଗୋଟିଏ ମାଟି ହାଣ୍ଡି ବି ଥିଲା। ସେ ତମ୍ବା ହାଣ୍ଡି ବାଟରେ ଯାଉ ଯାଉ ମାଟି ହାଣ୍ଡିକୁ କହିଲା, ଆରେ ଭାଇ, ତମେ ତ ବହୁତ ନରମ ମାଟିରେ ତିଆରି ଆଉ ବହୁତ ଦୁର୍ବଳ ମଧ୍ୟ। ତମେ ଚାହିଁଲେ ମୋ ପାଖକୁ ଆସିପାର, ମୋ ଆଗରେ ରହିଲେ ତମେ ସୁରକ୍ଷିତ ରହିପାରିବ। ତାପରେ ମାଟି ହାଣ୍ଡିଟି ହସି ହସି କହିଲା, ଆରେ ଭାଇ, ତମେ ମୋର ଏତେ ଚିନ୍ତା କରୁଛ, ମୋର ଏତେ ଯତ୍ନ ନଉଛ, ସେଥିପାଇଁ ତମକୁ ହୃଦୟରୁ ଧନ୍ୟବାଦ। ସତରେ ଯଦି ତୁମେ ମୋର ଭଲ ଚାହୁଁଛ, ଦୟାକରି ମୋ ପାଖରୁ ଟିକେ ଦୂରରେ ରୁହ। ଯଦି ତୁମ ପାଖରେ ରହି ତୁମେ ଯଦି ବାଡ଼େଇ ଯାଅ ମୋ ଦେହରେ, ତାହେଲେ ମୋ ଶରୀର ତ ଭାଙ୍ଗି ଯାଇ ଖଣ୍ଡ ବିଖଣ୍ଡ ହୋଇଯିବ, ମୁଁ କ'ଣ କରିବି? ତେଣୁ ଯଦି ତୁମେ ମୋର ଭଲ ଚାହୁଁଛ, ତାହେଲେ ଦୟାକରି ମୋଠୁ ଟିକେ ଦୂରରେ ରୁହ। ଏହି କଥା କହି ହସି ହସି ମାଟି ହାଣ୍ଡିଟି ତମ୍ବା ହାଣ୍ଡି ଠାରୁ ବହୁତ ଦୂରକୁ ଚାଲିଗଲା। ଅର୍ଥାତ୍ ଶକ୍ତିଶାଳୀ ପଡ଼ୋଶୀ ଠାରୁ ଦୂରରେ ରହିବା ହିଁ ହିତକର। ଧନ୍ୟବାଦ। ଆଜିର ଏହି ସୁନ୍ଦର ଅନୁଚିନ୍ତାକୁ ଏଇଠି ଶେଷ କରି ଆପଣମାନଙ୍କ ଠାରୁ ମୁଁ ଶ୍ରୁତି ବିଦାୟ ନଉଛି। ପୁଣି ଦେଖା ହବ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଶିକ୍ଷଣୀୟ, ସଚେତନତା ଧର୍ମୀ ଆଉ ସୁନ୍ଦର ସୁନ୍ଦର ଅନୁଚିନ୍ତା ସହ। ନମସ୍କାର, ଜୟ ଜଗନ୍ନାଥ।